young man, madam, हेलो हाँ नहीं आसो हाथ पे पड़ से और जैसे पर बताओ जा से फिटे
ଜଗନ୍ନାଥଙ୍କୁ ସାକ୍ଷୀ ରଖି ମୁଁ ତୁମକୁ ସ୍ୱାମୀ ରୂପରେ ଗ୍ରହଣ କଲି। ଆଗ ତମେ କୁହ। ଜଗନ୍ନାଥଙ୍କୁ ସାକ୍ଷୀ ରଖି ମୁଁ ତୁମକୁ ସ୍ତ୍ରୀ ରୂପରେ ଗ୍ରହଣ କଲି। କୁହ। କୁହନ୍ତୁ କୁହନ୍ତୁ। ଜଗନ୍ନାଥଙ୍କୁ ସାକ୍ଷୀ ରଖି ଆପଣ ସ୍ତ୍ରୀ ରୂପରେ ଗ୍ରହଣ କଲେ। ଜଗନ୍ନାଥଙ୍କୁ ସାକ୍ଷୀ ରଖି ଧୀରେ ଧୀରେ ସ୍ୱାମୀ ରୂପରେ ଗ୍ରହଣ କଲି। पैसा मिसेकी दो हाँ बास सीधा सिंदूर नहीं की तब मुझे लगे Thank you.